ତୁ ମୋର ପ୍ରେମ କୁମ୍ଭାରୀ ମୁଁ ତୋର ପ୍ରେମ କୁମ୍ଭାର ଆଜି ମୁଇଁ ଗୁଡ଼ାର ଯିବାର। ଆଜି କ'ଣ ଟୋକା ସଜବାଜ ହଉଛି? ହଇରେ ସଜବାଜ ହଉଛୁ କୁଆଡ଼େ ଯିବୁ ରେ? ଆଜି ଗୁଡ଼ାରରେ ସିଙ୍ଗର ଗୀତ ଗାୟକ ମାନେ ଆଇବେ ଜାଣିନ କି? କାହିଁ ନାହିଁ ତ, କିଏ ଆସୁଛନ୍ତି? ହ୍ୟୁମାନ ସାଗର ଅଙ୍କିତା ପାତ୍ର 2 ଜଣ ଆସୁଛନ୍ତି। ଅଙ୍କିତା ପାତ୍ର ସହ ମୁଁ ଗୋଟେ ସେଲ୍ଫି ନେବି। ମୁଁ ଅଧିକ ସୁନ୍ଦର ଦେଖାଯିବାର ଅଛି ନା ଭାଇନା, ଦେଖିଲ ମୁଁ ଭଲ ଦୁଶୁଛି ନା? ଓହୋ, ପ୍ରବଳ ସୁନ୍ଦର ଦୁଶୁଛୁ। ଏ ଅଙ୍କିତା ପାତ୍ର ତୋ ସହ ସେଲ୍ଫି ନେବ କି ନାହିଁ? ତୋର ସେ ମଶାଣି ମୁହଁ ଦେଖିଲେ ହ୍ୟୁମାନ ସାଗର ସିଙ୍ଗରଠୁ କମେଡ଼ିଆନ୍ ହେଇଯିବ ସିଏ ତୋର ସାଙ୍ଗରେ। ଆସିବୁ ଭାଇନା ତିଆରି? ହଁ ଆସି। ହଉ ଯା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୋର ଭଳିଆ ରେଡ଼ି ହେଇକି ଆସେ, ମିଶିକି ଯିବା। ସେ ଯା।